ଅଫିସରେ 8ରୁ 9 ଘଣ୍ଟା ଧରି କାମ କରିବା ସମୟରେ ସାଧାରଣତଃ କର୍ମଚାରୀଙ୍କୁ ଇଚ୍ଛା ହୁଏ ଟିକେ ଆରାମ ନେବା ପାଇଁ, କିନ୍ତୁ ମ୍ୟାନେଜରଙ୍କ ଡରରେ ଏହା ସମ୍ଭବ ହୋଇନଥାଏ। ଆଉ ଖାସ କରି ଘଣ୍ଟା ଘଣ୍ଟା ମିଟିଂରେ ସମୟ ବିତାଇବା ବି କର୍ମଚାରୀଙ୍କ ପାଇଁ ଅତି କଷ୍ଟକର ହୋଇପଡ଼େ। କିନ୍ତୁ ଏବେ ଏୟାର ଏସିଓ ସିଓଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିନା ପୋଷାକରେ ମିଟିଂରେ ବସିଲେ ମାଲିସ ବି ନେଲେ, ଆଉ ସୋସିଆଲ ମିଡିଆରେ ଏୟାର ଏସିଆ ସିଓ ଟ୍ରୋଲ ହେବା ପରେ ମୁହଁ ଖୋଲିଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଟୋନି ଫର୍ଣ୍ଣାଣ୍ଡିସ। ସେ ଲେଖିଛନ୍ତି, ଏୟାର ଏସିଆ ମିଟିଂରେ ମାଲିସ ନେବାକୁ ଅନୁମତି ଦେଇଥାଏ। ଇଣ୍ଡୋନେସିଆରେ ଗୋଟେ ବ୍ୟସ୍ତ ସପ୍ତାହ ମଧ୍ୟରେ ଭେରୋନିତା ୟୋସେଫାଇନ୍ ମାଲିସ ନେବାକୁ କହିଥିଲେ, ଆଉ ମାଲିସ ନେବା ସହ ମିଟିଂ କରିବା ପାଇଁ ଏୟାର ଏସିଆର କାର୍ଯ୍ୟପ୍ରଣାଳୀ ଅନୁମତି ଦେଇଛି। କିନ୍ତୁ ସେପଟେ ସୋସିଆଲ ମିଡିଆର ୟୁଜରମାନେ ଏହି ଫଟୋକୁ ଦେଖି ସିଓଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଲୋକେ ପ୍ରଶ୍ନ କରୁଛନ୍ତି କି ଯଦି ଆପଣଙ୍କ କର୍ମଚାରୀମାନେ ମଧ୍ୟ ଏଭଳି ଢଙ୍ଗରେ କାମ କରିବା ଆରମ୍ଭ କରିବେ, ତାହେଲେ କ'ଣ ମ୍ୟାନେଜମେଣ୍ଟ ଏହାକୁ ସ୍ୱୀକାର କରିବ? ଆଉ ବ୍ୟବହାରକାରୀମାନେ ଏୟାର ଏସିଆ ସିଓଙ୍କ ଏଭଳି ଢଙ୍ଗକୁ ଆଦୌ ପସନ୍ଦ କରିନାହାନ୍ତି। ଅନେକ ଲୋକ ଏହି ଅଙ୍ଗଭଙ୍ଗୀକୁ ଭୁଲ ବୋଲି ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର 92।